ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ବନ୍ୟାରେ ପ୍ରଭାବିତ ହୋଇଛି 15ଟି ଜିଲ୍ଲା, 57ଟି ବ୍ଲକ, 446 ପଞ୍ଚାୟତର 1362ଟି ଗାଁ ପ୍ରଭାବିତ ହୋଇଛି। ବନ୍ୟା ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। 2,68,943 ଲୋକ ଜଳବନ୍ଦୀ ଥିବା ସମୟରେ 21,380 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ସମ୍ପୂର୍ଣ୍ଣ ଭାବେ ପାଣି ନ କମିବା ଯାଏ ଲୋକମାନଙ୍କ ପାଖରେ ରିଲିଫ ବଣ୍ଟନ ଚାଲୁ ରହିବ ଏବଂ ଲୋକମାନଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ମନ୍ତବ୍ୟ ରଖିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ମହାନଦୀର ଜଳସ୍ତର ବେଳକୁ ବେଳ ବଢ଼ିବାକୁ ଲାଗିବା ସମୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବିପଦ ଟଳିପାରେ ବୋଲି ଆଶଙ୍କା କରାଯାଉଛି। ଏଥିସହିତ ଯାଜପୁରରେ ସର୍ବାଧିକ ଘାଇ ଏବଂ ଭଦ୍ରକରେ ମଧ୍ୟ ଅଧିକାଂଶ ଘାଇ ହୋଇ ଲୋକମାନେ ବହୁତ କ୍ଷୟକ୍ଷତି ସହିବାକୁ ପଡ଼ିଛି। ଉଭୟ କୃଷି ବିଭାଗ ଏବଂ ରାଜସ୍ୱ ବିଭାଗର ମିଳିତ ଉଦ୍ୟୋଗରେ ବନ୍ୟାର ପରବର୍ତ୍ତୀ 72 ଘଣ୍ଟା ମଧ୍ୟରେ ସମସ୍ତ ପ୍ରକାର କ୍ଷୟକ୍ଷତିର ରିପୋର୍ଟ ସଂଗ୍ରହ କରାଯାଇ ଜନସାଧାରଣଙ୍କୁ ସେମାନଙ୍କର କ୍ଷତିପୂରଣ ଭରଣ କରାଯିବା ପାଇଁ କଥା ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ।